ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ରଖିଲେ ସଧବା ମହିଳା। ବିଭିନ୍ନ ମନ୍ଦିରରେ ବ୍ରତ ପୂଜା ପାଇଁ ସକାଳୁ ସକାଳୁ ଭିଡ଼। ଫଳ ବଜାରରେ ଉଚ୍ଚା ଦର। ଭାରତର ମିଶନ ମୁନ୍ ଜୁଲାଇ ଦ୍ୱିତୀୟ ସପ୍ତାହରେ ଚନ୍ଦ୍ରାୟନ 3ର ହେବ ଲଞ୍ଚିଂ। ସଫଳ ହୋଇଛି ପ୍ରଥମ ଉତ୍କ୍ଷେପଣ ପରୀକ୍ଷା। ଚନ୍ଦ୍ରପୃଷ୍ଠରେ ଓହ୍ଲାଇ ତଥ୍ୟ ସଂଗ୍ରହ କରିବା ସହ ଦେବ ସମସ୍ତ ଅପଡେଟ୍। ଶ୍ରୀହରିକୋଟାରୁ LBM-3 ଦ୍ୱାରା କରାଯିବ ଲଞ୍ଚ। ନଡ୍ଡାଙ୍କଠାରୁ ଗୁରୁମନ୍ତ୍ର ନେଇ ଫେରିଲେ ରାଜ୍ୟ ବିଜେପି ସଭାପତି। ମନମୋହନ କହିଲେ 2024 ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। 20ରେ ରାଜ୍ୟ କାର୍ଯ୍ୟକାରିଣୀରେ ହେବ ବିସ୍ତୃତ ଆଲୋଚନା। ମୋଦିଙ୍କ ଶାସନର 9 ବର୍ଷ ପୂର୍ତ୍ତି ଅବସରରେ May 30ରୁ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ ଚଳାଇବାକୁ ଯୋଜନା। ଫୋକସରେ ପଶ୍ଚିମ ଓଡ଼ିଶା। ପାକିସ୍ତାନରେ ପୁଣି ଚାଲିବ କି ସେନା ରାଜୁତି। ଇମ୍ରାନ୍ ଖାନ୍ଙ୍କୁ ସେନା ମୁଖ୍ୟଙ୍କ ଚରମ ବାଣୀ। ଆଗକୁ ବରଦାସ୍ତ ହେବ ନାହିଁ ବିଶୃଙ୍ଖଳା। May 9 ଘଟଣା ପରେ ବିଗିଡ଼ିବାରେ ଲାଗିଛି ସ୍ଥିତି। ଇମ୍ରାନ୍ଙ୍କ ଅଭିଯୋଗ, ଜୀବନରୁ ମାରିବା ପାଇଁ ହେଉଛି ଷଡ଼ଯନ୍ତ୍ର। ରାଜ୍ୟରେ ପ୍ରଚଣ୍ଡ ଖରା ତାତି ଜାରି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଆହୁରି 5 ଦିନ ରହିବ ତାତି ଓ ଗୁଳୁଗୁଳି। ପୂର୍ବ ଉତ୍ତରପ୍ରଦେଶରେ ସକ୍ରିୟ ଘୂର୍ଣ୍ଣିବଳୟ। ଟ୍ରପ୍ଲାଇନ୍ ପ୍ରଭାବରୁ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା। 15 ଜିଲ୍ଲାକୁ ୟେଲୋ ଆଲର୍ଟ। ଏବଂ ରାଜ୍ୟରେ ଗଡ଼ିଲା ଆଉ 24 ନୂଆ ବେସିକ୍ ଆମ୍ବୁଲାନ୍ସ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 299 ରୂପାନ୍ତରିତ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ମଧ୍ୟ ଲୋକାର୍ପିତ।